ଦେଖନ୍ତୁ ଏଇନା ମୁଁ ଆସିଛି ଦେଇଙ୍କ ଘରକୁ। ତାଙ୍କ ଘର କାମ ହେଉଛି ବର୍ତ୍ତମାନ। ଦେଇ ରୋଷେଇ ତାଙ୍କର ଚାଲିଛି। ସରିଲାଣି ରୋଷେଇ? ଚାଲିଛି। ଏଇଟା କ'ଣ କରୁଛ? କୋବି ଛିଞ୍ଚେଡ଼ା। ଦେଖନ୍ତୁ କୋବି ଛିଞ୍ଚେଡ଼ା କରୁଛନ୍ତି। ମାଛ ମୁଣ୍ଡ ପକାଇକି କୋବି ଛିଞ୍ଚେଡ଼ା କରିବେ। ଏଠି ଭାତ ରନ୍ଧା ହେଇସାରିଛି। ଡାଲି ଏଠି ମାଛ ହେଇସାରିଛି। ଝୋଳ ନା ମାଛ ପକାଇବେ ଝୋଳରେ। ଦେଇ ତାଙ୍କ ରୋଷେଇ କରୁଛନ୍ତି। ତାଙ୍କ ଘର କାମ ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ମିସ୍ତ୍ରୀ କାମ କରୁଛନ୍ତି। ଘର କାମ ଚାଲିଛି। ଭାଇ କେଉଁଥିରେ ଆସିଲ? ବସ୍ରେ? ବର୍ତ୍ତମାନ ଦେଖିଲେ ତ ତାଙ୍କ ଦେଇଙ୍କ ଘର କାମ ହେଉଥିଲା। ଏସବୁ ରୋଷେଇ ସରିଲାଣି। କେତେବେଳେ ଖାଇବେ ଲୋକ? 2ଟା ବେଳକୁ ଖାଇବେ। 2ଟା ବେଳେ ପଡ଼ୁଛି ସରିଲେ ସବୁ ପ୍ରସ୍ତୁତି ସରିଲାଣି। ଏବେ ଲୋକ ଖାଇବେ। ଆଉ ତମେ କ'ଣ ଖାଇଛ? ଖାଇସାରିଛ? ଏଇ ସାହିଲି ଦେଖ କେମିତି ହେଉଛି। ସାହିଲି କେମିତି ହେଉଛନ୍ତି ତା ମାମାଙ୍କ ପାଖରେ ବସିକି।